जय जगन्नाथ पिलाମାନେ ତମମାନଙ୍କ କଲେଜରେ ଯଦି +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେଇନି ତାହେଲେ ଏଇ ଭିଡ଼ିଓଟି ତମମାନଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ ଏଇଟା ହେଇଥିଲା NEP 2020 ଅନୁଯାୟୀ ଏକ୍ଜାମ୍ ହେଇଥିଲା। ତ ଇଏ ଥିଲା ଓଡ଼ିଆ ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ପେପର ପିଲାମାନେ ହେଉଛି AC1, ସମୟ 3 ଘଣ୍ଟା, ଫୁଲ୍ ମାର୍କ 100। କ ବିଭାଗରେ ଦେଇଛି 1 ମାର୍କିଆ 10ଟି କ୍ୱେଶ୍ଚନ୍। 1 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ କିମ୍ବା ଶୂନ୍ୟସ୍ଥାନ ଗୋଟିଏ ବାକ୍ୟରେ ଦିଅ। କ ନମ୍ବର, ଶବ୍ଦ କହିଲେ କ'ଣ ବୁଝ? ଖ, ରୂଢ଼ି କହିଲେ କ'ଣ ବୁଝ? ଗ, ଭୀମବଳ କୁନ୍ତୀକୁ ଜଣା, ଏହାର ଅର୍ଥ ଲେଖ। ଘ, କ୍ରିୟା କହିଲେ କ'ଣ ବୁଝ? ଙ, କର୍ମ କହିଲେ ବାକ୍ୟର କେଉଁ ଅଂଶକୁ ବୁଝାଏ? ଚ, ଅନୁଚ୍ଛେଦ କହିଲେ କ'ଣ ବୁଝ? ଛ, ଅନୁଚ୍ଛେଦରେ ଶୀର୍ଷକ କାହିଁକି ଦିଆଯାଏ? ଜ, ସ୍ତମ୍ଭ କେଉଁଥିରେ ରଚନା କରାଯାଏ? ଝ, ଫିଚରକୁ ଓଡ଼ିଆରେ କ'ଣ କହନ୍ତି? ନ୍ୟ, ବିଜ୍ଞାପନକୁ ଇଂରାଜୀରେ କ'ଣ କୁହାଯାଏ? ତାପରେ ଦେଖିବା ଖ ବିଭାଗ। ଖ ବିଭାଗରେ 2 ମାର୍କିଆ 9ଟି କରିବା ପାଇଁ କହିଛି ପିଲାମାନେ। 50ଟି ଶବ୍ଦ ମଧ୍ୟରେ ଉତ୍ତର ଦେବା ଆବଶ୍ୟକ। ତ ଦେଖିବା କ ନମ୍ବର, ଗୋଟିଏ ବାକ୍ୟ ଗଠନ କରିବା ପାଇଁ କ'ଣ ସବୁ ଆବଶ୍ୟକ ଉଲ୍ଲେଖ କର। ଖ, ଯୌଗିକ ବାକ୍ୟ କ'ଣ? ଦୃଷ୍ଟାନ୍ତ ସହ ବୁଝାଇ ଦିଅ। ଗ, ସରଳ ବାକ୍ୟକୁ କିପରି ଜଟିଳ ବାକ୍ୟରେ ପରିଣତ କରାଯାଏ? ଦୃଷ୍ଟାନ୍ତ ସହ ଉଲ୍ଲେଖ କର। ଘ, ରକ୍ତିମା କୃତିତ୍ୱ ଶବ୍ଦଦ୍ୱୟର ଶୁଦ୍ଧ ରୂପ ଲେଖ। ଙ, ଆଖି ଦେଖାଇବା, ଆଖି ପକାଇବା ଏହି 2ଟି ରୂଢ଼ିର ଅର୍ଥ ଲେଖ। ଚ, ଶୀର୍ଷକ ନିର୍ଦ୍ଧାରଣ କରିବାର ନିୟମ କ'ଣ ରହିଛି ଦର୍ଶାଅ। ଛ, ଅନୁଚ୍ଛେଦରୁ କିପରି ପ୍ରଶ୍ନଗୁଡ଼ିକର ଉତ୍ତର ଚୟନ କରାଯାଏ ଦର୍ଶାଅ। ଜ, ବ୍ୟକ୍ତିଗତ ପତ୍ର କିପରି ଆରମ୍ଭ କରାଯାଏ ଏହାର ଏକ ନମୁନା କେବଳ ପ୍ରଥମାର୍ଦ୍ଧ ପ୍ରଦର୍ଶନ କର। ଝ, ଫିଚରର ସଂଜ୍ଞା ପ୍ରଦାନ କର। ଗ ବିଭାଗ। ଗ ବିଭାଗରେ ପିଲାମାନେ 5 ମାର୍କିଆ 8ଟି କରିବା ପାଇଁ କହିଛି। 250 ଶବ୍ଦ ମଧ୍ୟରେ ହେବା ଆବଶ୍ୟକ। କ, ଶବ୍ଦ ଗଠନରେ ଶୁଦ୍ଧତା କିପରି ଅଣାଯାଇପାରିବ ଲେଖ। ଖ, ଦୈନନ୍ଦିନ ଜୀବନରେ ଆମର କଥାବାର୍ତ୍ତାରେ କିପରି ରୂଢ଼ିର ପ୍ରୟୋଗ କରାଯାଏ? ଯେକୌଣସି 4ଟି ରୂଢ଼ିର ଦୃଷ୍ଟାନ୍ତ ଦିଅ। ଗ, କଂସାରୀ ଘରର ପାରା, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଗୋବର ଗଣେଶ, ଅରଣ୍ୟ ରୋଦନ, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି ଏହି ସବୁ ରୂଢ଼ିର ଅର୍ଥ ଲେଖ। ପିଲାମାନେ ଏଇଟା ଟାଇପିଂ ମିଷ୍ଟେକ୍ ଅଛି, ରୂଢ଼ି ହେବ। ଘ, ନିର୍ଭୁଲ ବାକ୍ୟ କିପରି ଲେଖାଯାଇପାରିବ ଦର୍ଶାଅ। ଙ, ଜଟିଳ ବାକ୍ୟ ଓ ଯୌଗିକ ବାକ୍ୟ ମଧ୍ୟରେ ପାର୍ଥକ୍ୟ ନିରୂପଣ କର। ତାପରେ ପିଲାମାନେ ଏଠି ଅନୁଚ୍ଛେଦ ଗୋଟେ ଦେଇଛି। ନିମ୍ନ ଅନୁଚ୍ଛେଦଟିକୁ ପାଠ କରି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ ଚ + 6 + ଜ। ଆଚ୍ଛା, ପିଲାମାନେ এই ଅନୁଚ୍ଛେଦଟି ପଢ଼ିକି ତୁମେମାନେ କରିବ। ଏଇଠି ଦେଖିପାରୁଥିବେ ପ୍ରଶ୍ନ ଦେଇଛି, ଅନୁଚ୍ଛେଦଟି ପଢ଼ିକି ପିଲାମାନେ ଆନ୍ସର କରିବ। ଦୃଶ୍ୟ ବିଜ୍ଞାପନ କ'ଣ? ଏହା କିପରି ପ୍ରସ୍ତୁତ ହୁଏ? ନ୍ୟ, ସ୍ତମ୍ଭ ଲିଖନ ପାଇଁ କେଉଁ ସବୁ
ନିୟମକୁ ପାଳନ କରିବାକୁ ହୋଇଥାଏ। ଘ ବିଭାଗରେ ପିଲାମାନେ 8 ମାର୍କିଆ 4ଟି କରିବା ପାଇଁ କହିଛି। କ ଓଡ଼ିଶାରେ ମକର ପର୍ବକୁ ପ୍ରସଙ୍ଗ କରି ଏକ ଫିଚର ରଚନା କର। ଖ ଛାତ୍ର ନୈତିକତା ଶୀର୍ଷକରେ ଏକ ସ୍ତମ୍ଭ ରଚନା କର। ଗ ବୃହତ୍ ଅନୁଚ୍ଛେଦକୁ କିପରି ସଂକ୍ଷିପ୍ତ କରାଯାଏ ଓ ଏକ ଅନୁଚ୍ଛେଦରୁ କିପରି ପ୍ରଶ୍ନଗୁଡ଼ିକର ଉତ୍ତର ସନ୍ଧାନ କରାଯାଏ ତାର କୌଶଳ ଉପସ୍ଥାପନ କର। ଘ ବାକ୍ୟ କିପରି ଗଠନ କରାଯାଏ ଉଲ୍ଲେଖ କରିବା ସହ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଙ ଅଶୁଦ୍ଧ ଶବ୍ଦ ରଚନାର କାରଣଗୁଡ଼ିକ ଉଲ୍ଲେଖ କରିବା ସହିତ ଶୁଦ୍ଧ ଶବ୍ଦ ରଚନାର ବିଧି ସମ୍ପର୍କରେ ଆଲୋଚନା କର। ତ ପିଲାମାନେ ଇଏ ଥିଲା ଏସି ଓଡ଼ିଆର କ୍ୱେଶ୍ଚନ୍ ଧରଣୀଧର ୟୁନିଭର୍ସିଟିର। ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ତ ଆଜି ପାଇଁ ଏତିକି।